हेलो नमस्कार मो ना देवेशिष मुझे नयगढ़ बुलवा जी कौ टेम्पल एटा गोटा मुंडिया उपर अच्छी मुझे तो ना जानी फास्ट टाइम जाऊँगी खाली शुणी जावारी कथा जाऊँगी बाहर मु मो भाई ये ठिया देखा जाऊनी हौ मुझे आम तो मो बो के मुंडिया मारनी ब्लॉग स्टार्ट हो मुंडिया टे मारदा कथा हाँ आम जाऊँ मारते ओके मो बोर ओके हाँ बर्तमान आम बाहर पड़लु ये भी रेडी आम तो ऑलवेज रेडी ये हूँ जगा सीता बुढ़ी माँ कह दे भाई भी बनी पिंधि पूरा रेडी देखुना चल आम पुआ बो ये चलुनु हाँ चलुनु आम जाऊँ तो बाय बाय तेल पकईदे गाड़ी में देखिए बाटर के रिएक्शन होती जना पड़ो आप देखिपारे चलते चिन्नी करना चिन्नी करना तो चिन्नी करना चिन्नी गोटे न आस मन के पड़ा आम ओह्लाइन तुम आमको भूल बंडा के पड़ी एटा 1900 टका हेलमेट 100 ना खाली पिला खुशी कहले ना सर कौन कह देखी हस भाई भाई देख नालिया सार्ट पिंधि दीदी ए पैसा उठीगला पैसा उठीगला आम ए मौजा पूरा गाधे उठी ये भाई तो उठी किए गोटे पलि आइला एपटे देखो कि रिएक्शन गाड़ी ठिया करके लोक देखिले कौन कह भाई गड़ी पड़े एपट बर्तमान आम बाघमारी क्रॉस कर देखिपारे गोटे बोर्ड देखिपारे से बाँ पटे गले बाघमारी सेपटे गले आम कलापथर लाइन रासुना कला पहुँच गलु देखिपे रिलायंस टाइम अच्छी तार अपोजिट बाँ पटे गोटे गली अच्छी से गली भितर पशिगले डायरेक्ट जाकि बाजपेट रणपुर गोटाए बाट बर्तमान आम पहुँची गलु चलन देखिए ऊपर कौन हो तो फाइनाल में पहुँची गलु गाड़ी बहुत कष्ट मोर गाड़ी आई बनी भी आई बहुत कष्ट गाड़ी आई
ମାନେ ଏମିତି ରୋଡ଼ ହେଇଛି ପୁରା ଏମିତି ଉଠିବେ ଏମିତି ଆସିବେ ପୁରା ସାପ ତ ଆଉ ତ କିଛି ନାହିଁ ବାଟ ଆଉ ବାଟ ଗୋଟେ ଜାଗାରେ ମୁଁ ଗାଡ଼ି ଖାଲି ଏମିତି ଶୋଇ ପଡ଼ୁଥିଲା ଗଲାବେଳକୁ ଭାଇ ଚଲେଇବ ମୁଁ ଚଲେଇ ପାରିବିନି ମୁଣ୍ଡିଆ କ'ଣ ଦେଖିବୁ ମୋର ମୁଣ୍ଡିଆ ବାହାରି ପଡ଼ିଲାଣି ଏଠି ମୁଣ୍ଡିଆ ଦେଖନ୍ତୁ ଆଉ ଉପରକୁ ବି ରାସ୍ତା ଅଛି ଇଆଡ଼େ ଯିବାକୁ ଆଉ ପେସେନ୍ସ ନାହିଁ ସିଆଡ଼େ ଯିବାକୁ ଏ ପାଣି ଟାଙ୍କି କିଏ ଦେଖିବ ମୁଣ୍ଡିଆ ଦେଖିବା କଥା ଦେଖିଦେଲେ ଏଠି କେଉଁଠି ଗୋଟେ କହୁଥିଲେ ମନ୍ଦିର ଅଛି ବୋଲି ହାଁ ଏଠି କେଉଁଠି ଗୋଟେ କହୁଥିଲେ ମନ୍ଦିର ଅଛି ବୋଲି ସିଆଡ଼େ ଏଇ ଯେଉଁ ଉପରକୁ ଯାଉଛନ୍ତି ହଁ ସେଇଠି ଦେଖିପାରୁଥିବେ ମନ୍ଦିର ଅଛି ଏଇଠି ଯିବା ମନ୍ଦିରକୁ ବି ଯିବା ଦେଖିବା କ'ଣ ହେଉଛି ଏଇ ଭାଇମାନେ କେତେ ଜଣ ଅଛନ୍ତି ସବୁ ଆସିକି ବସୁଛନ୍ତି ହାଲିଆ ହେଇକି ଏଡ଼େ ବଡ଼ ମୁଣ୍ଡିଆ ଯିଏ ଚଢ଼ିବ ତା ଜୀବନକୁ ଭୟ ନଥିବ ସେ ଏଠିକି ଆସିବ ଯିଏ ହାର୍ଟ ପେସେଣ୍ଟ ହେଇକା ଲୋକ ସେ ଏଠିକି ଆସିବେନି କେତେବେଳେ ଆସିବେନି ତାଙ୍କ ଜୀବନ ଯାକ ଥିଲା ପର୍ଯ୍ୟନ୍ତ ଆସିବେନି ଥରେ ଦେଖିଦେବେ ମାନେ ଏଠି ଶୋଇ ପଡ଼ିବେ ରାସ୍ତାରେ ବାଟଟା ଖୋଳି ଦେଇଛନ୍ତି ଖୋଳି ତାଡ଼ି ପୁରା ଆଉ କିଛି ନାହିଁ ଖଣ୍ଡେ ଜାଗାରେ ପୁରା ଖୋଳିକି ପୁରା ଇଏ କରିଦେଇଛନ୍ତି ହଉ ଚାଲ ଯିବା ଉପରକୁ ଦେଖିବା କ'ଣ ହେଉଛି ଏଇଠି ହେଲମେଟ୍ ଥିବ ନେଇକି ପଳେଇବା ଗାଡ଼ି ନେଇକି ଯିବା କି ହଉ ଆଉ ଚାଲନ୍ତୁ ଆଜ୍ଞା ଦେଖିବା ଉପରେ କ'ଣ ଅଛି ମୁଁ ତ ଦେଖିନି ଆରେ କ୍ୟାମେରାକୁ ଅନେଇକି କହନ୍ତି ହଁ କ୍ୟାମେରାକୁ ତ ଅନେଇକି କହିଛି କ୍ୟାମେରାକୁ ଡାଇରେକ୍ଟ ଅନେଇକି କହ ହଁ କ୍ୟାମେରାକୁ ତ ଡାଇରେକ୍ଟ ଅନେଇକି କହିଛି ଆଉ କ'ଣ ଆଉ ଇଏ କରିକି ଅନେଇକି କହିବି ଚାଲନ୍ତୁ ଦେଖିବା କ'ଣ ଅଛି ଆଉ ଆଉ ଦେଖିପାରୁଥିବେ ଏଇଆ ଆମେ ଯାଉଛୁ ଏଠି ମନ୍ଦିର ଗୋଟେ ଅଛି ମଣିନାଗ ମନ୍ଦିର ଏଇଟା ତ ଭିୟୁଟା ଏଇଟା ଟୋଟାଲ ଭିୟୁ ଏଠି ଭାଇ କେତେଟା ଅଛନ୍ତି ପାଣି ଟ୍ୟାଙ୍କଟା ବି ଅଛି ଏଠି ତ ଭିୟୁ ଦେଖୁଥିବେ ଆପଣଙ୍କୁ ଦେଖୁଥିବେ ଆମର ତ ବନି ଯାଉଛନ୍ତି ପିନ୍ଧିକି ସେଲ୍ଫି ଷ୍ଟିକ୍ ଧରିକି ବନି ଆଉ ଆସିବେନି ତାଙ୍କ ଜୀବନ ଥିଲା ପର୍ଯ୍ୟନ୍ତ ଏଇଟା ଲାଷ୍ଟ ଆଉ ଆସିବେନି ବନି ଭାଇ ଆସିବ ଆଉ ଆସିବନି ହେଇଗଲା ଏତିକି ବହୁତ ହେଇଗଲା ଓ କ'ଣ ଜୋସ୍ ପଳେଇ ଆସିଲା ବୋଧେ ବନି ଭାଇ ଜୋସ୍ ପଳେଇ ଆସିଲା ବୋଧେ ତମର ପବନ ଯେଡ଼େ ଜୋରେ ହଉଛି ଛାତ ଦେଖନ୍ତୁ ସେଇ ଯେଉଁ ଛାତ ଅଛି ଏଇଠି ଯେଉଁ ଛାତଟା ଅଛି ସେଇଠି ଯାଇକି ପଡ଼ିବା ଦେଖିଲା ମାନେ ବି ଡର ଲାଗୁଛି ଭାଇ କେତେଟା ବସୁଛନ୍ତି ମନ୍ଦିର भाई मुंडिया मार सुनते मुंडिया मार चले घंटे बजाओ ना भाई कौन मुंडिया मार घंटे बजाओ ना नहीं हाँ रेडी अच्छा चल मुझे आता ଚାଲିକି ଏପଟେ ଆସୁଥିଲେ ଏପଟେ ଚାଲିକି ଆସୁଥିଲେ ଏବେ ରୋଡ଼ ତ ହେଇଗଲାଣି ଏପଟେ ବନ୍ଦ କରିଦେଇଛନ୍ତି ଆଉ ଏପଟେ ଆଗରୁ ଚାଲିକି ଆସିଥିଲେ ଏପଟେ ଆସୁଥିଲେ ଭାଇ ଭୟ ଲାଗୁଛି ଆସିଲା ଭୟ ମାନେ କୁହନ୍ତୁ ଆପଣ କେଉଁଟା କି ଆମର ଜଟଣୀ ଜଟଣୀରୁ ଆସୁଛନ୍ତି ଲୋକାଲ ଲୋକ ତ ଜାଣୁଥିବେ ସେ ତ ତାଙ୍କ ଡେଲି ଆସିବେ ଯିବା ଆସିବା ତଥାପି ଡେଲି ଲୋକାଲ ରୋଡ଼ ବି ଖରାପ ହେଇଗଲାଣି ରୋଡ ତ ପୁରା ଖରାପ ଆସିପାରିବେନି ସେପଟେ ଡର ଲାଗୁଛି ଖାଲି ଗାଡି ଏମିତି ଆସିଲା ବେଳକୁ ଡର ଲାଗୁଛି ରୋଡ଼ ଖରାପ 8 ନମ୍ବର 11 ନମ୍ବର ଖରାପ ହେଇଯାଇଛି ପୁରା ମାନେ ବାହାରି ପଡ଼ିଛି ଖପରା ବାହାରି ପଡ଼ିଛି ଇଏ କ'ଣ ଭାଇ ଏଠି କ'ଣ ଚୁଲି ନା କ'ଣ ହେଇଛି ଚୁଲିଟା ହଉ ଭୋଜି କରୁଥିବେ ଆଉ
ତା ଭିଉ ଦେଖୁଥିବେ। ଭିଡ଼ିଓ କଲ୍ କରୁଛି କାହା ଲାଗିବ ଚାଲ ଯିବା। ଆମେ ଏମିତି ହଉଛେ ଏଇ ଲୋକ ଦେଖିଲ, ଏ ଲୋକ ଦେଖନ୍ତୁ, ଏ ଲୋକ କେମିତି ଆସୁଛନ୍ତି ପୁଣି ତାଙ୍କୁ ବି ମାନିବାକୁ ପଡ଼ିବ। ଆମର ତ ଗୋଡ଼ ମାନେ ପୁରା ଆମେ ଭଲରେ ଚାଲିକି ବି ଆସିପାରିବୁ ବୋଲି ଖାଲି ଡର ଲାଗୁଛି। ସେ ଲୋକକୁ ମାନିବାକୁ ପଡ଼ିବ, ସେ ଲୋକ କେମିତି ଆସୁଛନ୍ତି। ସେ ପୁଣି ଏ ପାହାଚ ଚଢ଼ି ଏ ପାହାଚ ଏ ତ ଗୋଟେ ପାହାଚ ଚଢ଼ି କେତେ ପାହାଚ ଅଛି ବେଶୀ ନହେଲେ କେତେ ପାହାଚ ହେବ 30-40ଟା ପାହାଚ। ସେ ପାହାଚ ଚଢ଼ିକି କେମିତି ବସୁଛନ୍ତି। ଆମେ ଏଇଠୁ ଯାଏଁ ପାହାଚ ଆସୁଛେ ଚଢ଼ିକି ବସିକି ଆମର କ'ଣ ହେଇଗଲା ଦେଖିଲୁ। ସେ ଯାଇକି ଓହ୍ଲେଇ ସାରିଲେଣି ସେଇଟା। ପବନ ଯେମିତି ହେଉଛି ଏଠି ଶୋଇପଡ଼ିବ ମୁଁ ଶୋଇପଡ଼ିକି। ଆମେ ଆସିଲେ ଏଠି ଗୋଟେ ପୂଜା ସାମଗ୍ରୀ ଦୋକାନ ଅଛି, ପୂଜା ସାମଗ୍ରୀ ଦୋକାନ କିନ୍ତୁ କିଛି ଲାଭ ନାହିଁ, ଇଏ ବନ୍ଦ ଅଛି। ଜଣା ନାହିଁ କେବେ କ'ଣ ଖୋଲିବ କ'ଣ ନାହିଁ ସେ ଜାଣିଥିବେ, ଆମେ ତ କେତେବେଳେ ଜାଣିନୁ। ଆମେ ତ ପ୍ରଥମ ଥର ଆସିଲୁ, ଦେଖିଲା ବେଳକୁ ହଉ ଚାଲନ୍ତୁ ଯିବା, ବହୁତ ହେଇଗଲା। ଯିବା ଦେଖିବା ତଳେ କ'ଣ ଅଛି। ତଳେ କ'ଣ ଯିବା ତ ଡାଇରେକ୍ଟ ଘରକୁ ଯିବା ଆଉ, ଏପଟେ ରୋଡ଼ରେ ଗାଡ଼ି ମୋର ସେଠି ତ ହେଇଛି। ଯିବା ତଳପଟେ ନେଇଛନ୍ତି ଭଲ କଥା। ତଳୁ ବି ଉଠିଲା ବେଳକୁ ଆହୁରି ଅଛି। ଆମ ମନ୍ଦିର 1 କିଲୋମିଟର ହେଉଛି। 1 କିଲୋମିଟର ନା 1.5 କିଲୋମିଟର ଭିତରେ? 1 କିଲୋମିଟର। ଇଏ କେତେ ହେବ, ଇଏ କେତେ ହେବ ତଳୁ ପୁରା? ଇଏ 3 କିଲୋମିଟର 700 ମିଟର ଅଛି। 4 କିଲୋମିଟର ପାଖାପାଖି 4 କିଲୋମିଟର କମ୍ ହେଲାଣି। ମିନିମମ୍ଟା 4 କିଲୋମିଟର ପୁରା ସାଇଡ଼ରେ କାଟିକି ନେଉଛନ୍ତି, ଯେଉଁ ଘାଟିରେ ଯାଉଛନ୍ତି। ଏ ତ ଡାଇରେକ୍ଟ ପିଛୁକୁ ଆଣିଛି ନା ପୁରା ମନ୍ଦିରର। ହଉ ବରଂ ଏଠି ଖାଲି ରୋଡ଼ଟା ତିଆରି କରିଦେଲେ ରୋଡ଼ଟା ଥିଲା କ୍ଲିୟର ଥିଲା, ବହୁତ ଭଲ ଥିଲା। ବର୍ଷାରେ ଧୋଇ ଦେଇଯାଇଛି। ଆସୁଛନ୍ତି ଗାଡ଼ି ଗୋଟେ ଆଇକ୍ୟୁ ଆଉଛି ଏଠି, ଇଲେକ୍ଟ୍ରିକ୍ ସ୍କୁଟି ଆଉଛି ଏଠି ପୁରା ଇଏ କରି। ସେଇଟା କିନ୍ତୁ ଆସିଲା କେମିତି ଇଲେକ୍ଟ୍ରିକ୍ ତାକୁ ଓଲା ଆସିବନି, ପଳେଇ ଆସିବ। ଓଲା ଆସିବନି, ଆଇକ୍ୟୁ ବୋଲି ପଳେଇ ଆସିଲା। ଆରଥର ହେଲେ ପଳେଇ ଆସିବ, ଓଲା ଟୋଟାଲି ଆସିପାରିବନି। ଗଳି ଗଲେ ଗଲା ଏକାଥରେ, ସବୁଠୁ ଭଲ। ଜଳିଯିବ ଜଳିଯିବ ଜଳିଯିବ। ନାଇଁ କାହିଁ ଜଳିବ, ଜଳିବନି। ମଟରଟା ହିଟ୍ ହେଇଯିବ ନା। ପେଲିକି ଆଣ। ଆମେ ଭାବିଲୁ ଓଲା ନେଇକି ଆସିବୁ ବୋଲି, ମନା କଲା। ଓଲା ନେଇକି ଆସିଥିଲେ କାନ୍ଦିଥାନ୍ତେ, ଏଇଠି ତଳୁ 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 ପଳେଇଥାନ୍ତେ। ସିଏ ସବୁ ସେଇ ସାଇଡର, ସେ ପାହାଡ଼ ସବୁ ବି ସେଇ ଏଇ ହାଇଟର ବୋଧେ। ଆମେ ଆରଥରକ ସ୍ଲାସ ଟା ନା ତମେ ଆମକୁ କ୍ଷମା କର, ଆମେ ଡାହାଣ ପଟେ ଯିବୁ। ତମେ ଆମକୁ ଯାହା ଶୋଧ ମାର ଯାହା କର, ଆମେ ଜମା ଶୁଣିବୁନି। ଭାଇ ଆମକୁ କ୍ଷମା କର, ପାଟି କର, ଯାହା କର, ଆମେ ଡାହାଣ ପଟେ ଛାଡ଼ିବୁନି। ଏପଟେ ବି ଅଛି, ଗଡ଼ିଗଲା ବେଳକୁ ଏପଟେ ବି ଗୋଟେ ପାହାଡ଼ ଅଛି, ଦେଖିବା ଚାଲ କ'ଣ ହେଇଥିବ କି ନାହିଁ, ଦେଖିବାକୁ ପଡ଼ିବ। ତ ଆସିছে ଯେମିତି ଆଉ ନ ଦେଖିଲେ ମନ ଦୁଃଖ ହେବନି। ପୁଣି ପ୍ରଥମ ଥର ମୁଁ କହୁଛି, ଏ ଭିତରେ ତ ଆମର ଗୋଟେ ଦିଲଜନ କ୍ରିଏସନ୍ ବାଲା ଗୋଟେ ଅଛି, ଆମର ବ୍ଲଗ୍ ଚ୍ୟାନେଲ୍। ଆମର ନୁହଁ, ଆମ ଭାଇର, ଆମ ସାଙ୍ଗ, ଆମ ମାନେ କୁଟୁପଟୁ ପଳେଇକି, ରକ୍ତର ଭାଇଠୁ ପଳେଇକି ସିଏ ତା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲ୍ ତ କରିବେ, ଆଉ ଏଥିରେ କିଛି କହିବାର ନାହିଁ। ଭିଡ଼ିଓ ପକେଇଲା ମାନେ ଆପଣ କରିବାଟା କରିବେ, କରିବାକୁ ବାଧ୍ୟ। ଏଇଟା ଦେଖୁଛନ୍ତି, ଏଇଟା ହେଲା ୟା ନଜାରା। ଏମିତି ଆସିବ ମୋ ହାଲ ଭୟ, ମୋ ଇଆଡ଼ୁ ଛାତି ଫାଟିଗଲାଣି, ଗାଣ୍ଡି ମୁଣ୍ଡ ଅନ୍ଧାର, ଏମିତି ତ କିଛି ଦେଖାଯାଉନି। ଡାହାଣକୁ ତ ଉଣ୍ଡି ପାରିବେନି ଆପଣ, ଆଉ ଏଇଠି ଯାହା ଆସିବେ ଆପଣ ଦେଖିକି ଆସିବେ ଆଉ। ଆଗରେ ପିଲା ଭାଇ ତମ ଜୀବନକୁ ଲୋଭ ନାହିଁ କିଅ, ସିଆଡ଼େ ଯାନି, ସିଆଡ଼େ ଯାନି। ବୋଉ କୋଉଠି ଭିଡ଼ିଓ କରୁଛୁ।
ବାଡ଼େଇ ଦିଅ। ବଢ଼ିଆ ବଢ଼ିଆ ଆଉ ବଢ଼ିଆ ଆଉ କ'ଣ ସେଇଟାକୁ କହୁଥିଲି ଆମ ବଡ଼ ମନ୍ଦିର ସବୁଠୁ ମଉସା ଜଗନ୍ନାଥ ମନ୍ଦିରଟା କୁଆଡ଼େ ଆଗରେ ମାଡ଼ି ହେଇଛି ସବୁ ରହୁଛି ବୁଢ଼ା ମଉସା ହସିବ ଚର୍ଚ୍ଚା ଜଗନ୍ନାଥ ମନ୍ଦିର ଦେଖିଦେବା ଚାଲ ମୁଣ୍ଡିଆ ମାରିବ ପଳେଇବା ଆଉ ତାପରେ ଏଠି ମେନ୍ ରୋଡ଼ଟା ଏଠି ଗୋଟେ ବଜାରଟା ପୁରା ଅଛି ବଜାରଟା ଦେଖିବା ବାଟରେ ଅଛି କହୁଛନ୍ତି ସେକେଣ୍ଡ ପୁରୀ ମୁଁ ତ ଜାଣିନି ମୁଁ ତ ଫାର୍ଷ୍ଟ ଟାଇମ୍ କେତେବେଳେ ଆସିଛି କହୁଛନ୍ତି ସେକେଣ୍ଡ ପୁରୀ ବୋଲିଟା ଦେଖିଦେବା ଆଉ ଟିକେ ଧରିଦେ ଟିକେ ଧରିଦେ ଏଇଟା ସେକେଣ୍ଡ ପୁରୀ କହୁଛନ୍ତି ଗରୁଣ ସ୍ତମ୍ଭ ଆମର ଦୀପ ଦେଇ ଦିଅନ୍ତୁ ଧନ ଧରିଲୁ ଧରେ ଦୀପ ଲଗେଇବୁ ଦୀପ ଲଗେଇତା ମନ୍ଦିର କ'ଣ ବନ୍ଦ ଅଛି ନା ବନ୍ଦ ମନ୍ଦିର ବଡ଼ ପଡ଼ିଛି ଠାକୁର ଦେଖିଦେବା ପଳେଇବା ଠାକୁର ତ ଦେଖି ହେବନି ଖାଲି ଦେଖି ଦେଇଥାନ୍ତୁ ମନ୍ଦିରଟା ମନ୍ଦିର ପରିସର ଜୟ ଜଗନ୍ନାଥ ଏଠି ଲେଖା ହେଇଛି ବି ଜୟ ଜଗନ୍ନାଥ ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ ସେଠି ଠାକୁର ବି ଦେଖିପାରୁଥିବେ ଏଇଟା ମନ୍ଦିର ପରିସର ଏଇଟା ମନ୍ଦିର ପରିସର ଏଇଟା ଏଣ୍ଟ୍ରି ସେ ମଣ୍ଡପ ତ ଦେଖୁଛନ୍ତି ଆଉ କ'ଣ ବୁଲିବ ରାଜବାସ୍ତ ଏଇଠି ଦେଖୁଛନ୍ତି ରାଜବାସ୍ତକୁ ଦେଖି ଆଉ ସେ ମୁଣ୍ଡିଆ ମନ୍ଦିରରେ ଦେଖିପାରୁଥିବେ ଏଠୁ ସେଇଟା ଦେଖାଯାଉଛି ଆମେ ସେଠୁ ଯାଇକି ଆସିଲୁ ଗୋଟେ ପାଣି ଅଛି ଏପଟେ ନାହିଁ ସେପଟେ ଅଛି ପାଣି ଅଛି ପାଣି ଅଛି ସେପଟେ ପାଖରେ ଅଛି ଏଇଟା ହେଇଛି ପାଣି ଥିଲା କାରଣ ସେଠି ଦେଖା ଏଇଟା କ'ଣ ମହଲ ରାଜଉଆସ ନା ମହଲ ଟିକେ ଆସିଲୁ ନା ତା ମନ୍ଦିରଟା ଦେଖିପାରୁଥିବେ ମନ୍ଦିର ଦେଖି ହେବନି ଏଣ୍ଟ୍ରି ଅଛି କବାଟ ବନ୍ଦ ଅଛି ଏପଟେ ମନ୍ଦିର ବାଟ ଅଛି ଦେଖିପାରୁଥିବେ ଧାରାବାହିକ କହୁଛନ୍ତି ଛୋଟ ଜଗନ୍ନାଥ ମନ୍ଦିର ପୁରୀ ପରେ ଏଇଟା ନା ଭାଇ ପୁରୀ ପରେ ଏଇଟା ନା ଖଲିକୋଟଟା କ'ଣ ହେଇଥିବ ଏତିକି ବଡ଼ ହବ ନା ପୁରୀ ପରେ ତ କହୁଛନ୍ତି ଏଇଟା ବୋଲି ସେଠି ବି ଦୀପ ଜାଳୁଛନ୍ତି ସେମିତି ଭାଇ କ'ଣ ଅଛି ମନ୍ଦିର ପୁରା କ'ଣ ନାହିଁ ତଥାପି ପହଡ଼ ଖୋଲା ଅଛି ଚାଲନ୍ତୁ ଯିବା ଦେଖିବା କ'ଣ ଅଛି ଏଠି ରଖିଦେବା ହେଲମେଟ୍ ରଖିଦେଇକି ଯିବା ଚାଲନ୍ତୁ ଦେଖିବା ନାଇଁ ବର୍ତ୍ତମାନ ଠାକୁର ଦର୍ଶନ କରିକି ପଳେଇ ଆସିଲୁ ମାନେ ଏଇ ଆଉ ମନ୍ଦିର ଭିତରକୁ ଆଲାଉ ନାହିଁ ପୂଜାରୀ ଭାଇନା ବସିଥିଲେ ମୁଁ ତାଙ୍କୁ ପଚାରିଲି ମୋତେ କହୁଛନ୍ତି ବାପି ମା ମ୍ୟାନେଜର ଜାଣିଲେ ଆମ ଜୀବନ ନେଇଯିବ କିଛି କୁହନି ତଥାପି ବହୁତ ଗଛ ଦେଖି ଆଇଲେ ଏଠି ତ ଦେଖିଲେ ଆଉ ଠାକୁର ତ ଦେଖିପାରିବେ ଭିତରକୁ ଯାଇକି ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାକେ ମାର କୁହାହବ ଟାଇପ୍ କର କହିଦେବ ଭାଇ ଆସିଲେ ତ ପୁରା ଗୋଟାଏ ବାଟ ଅଛି ସେଠି ରଣପୁରର ଗୋଟେ ବୋର୍ଡ଼ ମରା ହେଇଛି ନା ରଣପୁର
ବାହାରି ଯାଇଛ ଆଉ ଏଇ ରୋଡ଼ଟା ନା ଏ ପୁରା ଗୋଟାଏ ବାଟ ବାଟ ବି ଆପଣ ଦେଖିବ ବାଟ ପୁରା ମାନେ କହିବାକୁ ପଡ଼ିବନି NH ଟୁ ବଳିକି ବାଟ ଦେଖିବା ଆଉ କୁଆଡ଼େ କ'ଣ ହେଲେ ଆଉ ଗୋଟେ ଭିଡ଼ିଓ ହେବ ଆଉ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଲାଇକ୍ ସେୟାର କରିଦେବେ ଆଉ ୟୁଜ୍ କ୍ରିଏସନ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ୟୁଜ୍ କ୍ରିଏସନ୍ ହେଲା ଆମର ଇନ୍ସପିରେସନ୍ ୟୁଜ୍ କ୍ରିଏସନ୍ ନଥିଲେ ଆମେ କରିବାକୁ ଆମର ସାହାଯ୍ୟ